କୋଡି ରେଜିଷ୍ଟ୍ରେସନ ନିକଟରୁ 1.6 KG ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁଯାୟୀ କୋଡି ଗ୍ରାମର ଅଜୟ ଭୀ ନାମକ ଜଣେ ବ୍ୟକ୍ତି କୋଡି ରେଜିଷ୍ଟ୍ରେସନରୁ ଗଞ୍ଜେଇ ଚାଲାଣ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ତା ନିକଟରୁ 1.6 KG ଗଞ୍ଜେଇ ଜବତ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ଜାତପୁର ବାଲୁଙ୍ଗେଶ୍ୱର ଓଡ଼ିଶା ମୋବାଇଲ ଟିମ୍।